ଜିଲ୍ଲା ବୋଇପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗାଁ ଗହଳିରେ ଥିବା ବିଦ୍ୟାଳୟ ଓ ବେସରକାରୀ ସଂସ୍ଥାମାନଙ୍କରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ବୋଇପାରିଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ବୋଇପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ଥାନୀୟ ହାଇସ୍କୁଲ, ୟୁପି ସ୍କୁଲ, ମଡର୍ଣ୍ଣ ଇଂଲିଶ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଦି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ଼ରେ ଭାଗ ନେଇଥିଲେ। ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା କୌତିକିଆ ବେଶ ପ୍ରତିଯୋଗିତା ସହ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ତହସିଲ କାର୍ଯ୍ୟାଳୟରେ ସଞ୍ଜୀବ କୁମାର ସାହୁ, ଥାନାରେ ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିରାଜ ସାହୁ, ବନାଞ୍ଚଳ କାର୍ଯ୍ୟାଳୟ, ବିଏସ୍ଏଫ୍ କ୍ୟାମ୍ପ ଆଦି ସ୍ଥାନମାନଙ୍କରେ 71ତମ ସାଧାରଣ ଦିବସରେ ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। ପ୍ୟାରେଡ଼ ପଡ଼ିଆରେ ଅଗ୍ନିଶମ ବିଭାଗ ପକ୍ଷରୁ ଧନଜୀବନ କିପରି ଭାବେ ସେମାନେ ରକ୍ଷା କରିପାରିବେ ସେହି ବିଷୟକୁ ନେଇ ମକ୍ଡ୍ରିଲ୍ ହୋଇଥିଲା। ବୋଇପାରିଗୁଡ଼ା ବ୍ଲକ ଓ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଲାଗି ରହିଥିବା ବେଳେ ମାଓବାଦୀମାନଙ୍କ ପକ୍ଷରୁ କଳା ଦିବସ ପାଳନ କରିବା ପାଇଁ କହିଥିଲେ ମଧ୍ୟ ବୋଇପାରିଗୁଡ଼ାର ଦୁର୍ଗମ ଅଞ୍ଚଳମାନଙ୍କରେ କୌଣସି ପ୍ରଭାବ ପଡ଼ିନଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।